କୋରାପୁଟ ସୁନାବେଡ଼ା ବସ୍ଷ୍ଟାଣ୍ଡ ଅଞ୍ଚଳରୁ ବିପୁଳ ପରିମାଣର ନକଲି ନୋଟ୍ ଜବତ। ପ୍ରାୟ 328,300 ଟଙ୍କା ନକଲି ନୋଟ୍ ଜବତ କଲା ଏସ୍ଟିଏଫ୍। ଅନାମ ଖିଲ ନାମକ ଜଣେ ବ୍ୟକ୍ତି ଯା ନୋଟ୍ର ବେଆଇନ କାରବାର ଚଳାଉଥିଲେ। ଏନେଇ ଏସ୍ଟିଏଫ୍କୁ ବିଶ୍ୱାସ ସୂତ୍ରରୁ ଖବର ମିଳିବା ପରେ ଚଢ଼ା ହୋଇଥିଲା। ଚଢ଼ା ବେଳେ ଅନାମଠାରୁ ଯା ନୋଟ୍ ମିଳିବା ସହ ବିଭିନ୍ନ ପ୍ରକାରର ମାରଣାସ୍ତ୍ର ମଧ୍ୟ ଜବତ କରିଛି ଏସ୍ଟିଏଫ୍। ବଡ଼ କଥା ହେଉଛି ବିମୁଦ୍ରାକରଣ 4 ବର୍ଷ ପରେ ବି ଜାଲ ନୋଟ୍ର ଜାଲ ବିଛାଉଛନ୍ତି ଅପରାଧୀ। କଳାଧନ ଉପରେ ଅଙ୍କୁଶ ଲଗାଇବା ସହ ଜାଲ ନୋଟ୍ କାରବାର ବନ୍ଦ କରିବାକୁ ରାତି ଅଧିଆ ବିମୁଦ୍ରାକରଣ ଘୋଷଣା କରିଥିଲେ ମୋଦି ସରକାର। ରାତି ଅଧିଆ 500 ଓ 1000 ଟଙ୍କିଆ ନୋଟ୍କୁ ଅଚଳ କରାଗଲା। ପରେ ଯେଉଁ ନୂଆ 500 ଓ 2000 ଟଙ୍କିଆ ନୂଆ ନୋଟ୍ ଜାରି କରାଗଲା, ଏହାକୁ ନକଲ କରିବାର ଅସମ୍ଭବ ବୋଲି ଦାବି କରାଯାଉଥିଲା। ହେଲେ ଚୋରାଚାଲାଣ ବେଳେ ଲକ୍ଷ ଲକ୍ଷ ଟଙ୍କାର ଜାଲ ନୋଟ୍ ମିଳିବା ବିମୁଦ୍ରାୟନର ଉଦ୍ଦେଶ୍ୟର ଉପରେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ରିପୋର୍ଟ SNS ଓଡ଼ିଆ।